ସୁଦୂର ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲା। ପ୍ରତିଦିନ କୃଷକ ଜଣକ ନିଜ କ୍ଷେତରୁ ମାଟି ଖୋଳି ନିଜ ଗଧ ଉପରେ ଲଦି ପାଖ ସହରକୁ ମାଟି ବିକ୍ରି କରିବା ପାଇଁ ନେଉଥିଲେ। ଦିନେ ସେ କୃଷକ ମାଟି ଖୋଳିବା ଅବସ୍ଥାରେ ମାଟି ଭିତରୁ ଗୋଟିଏ ମୂଲ୍ୟବାନ ହୀରା ସେ ପାଇଲା, କିନ୍ତୁ କୃଷକ ଜଣକ ଜାଣିପାରିଲା ନାହିଁ ସେ ହୀରା ପାଇଛି। ସେ ଭାବିଲା ଚମକୁଥିବା ସାଧାରଣ ପଥରଟିଏ, ତେଣୁ ସେ ପଥରଟିକୁ ଗଧ ବେକରେ ହାର ରୂପରେ ବାନ୍ଧିଦେଲା। ଦିନେ କୃଷକ ଜଣକ ନିଜ ଗାଁରୁ ସହରକୁ ମାଟି ବିକ୍ରି କରିବାକୁ ଯାଉଥିବା ସମୟରେ ଜଣେ ସେଠଙ୍କ ସହିତ ଦେଖା ହେଲା। କଥା ହେବା ସମୟରେ ସେଠଙ୍କ ନଜର ପଡ଼ିଲା ଗଧ ବେକରେ ବନ୍ଧା ହୋଇଥିବା ଚମକୁଥିବା ପଥର ଉପରେ। ସେଠ କୃଷକଙ୍କୁ ପଚାରିଲେ, କ'ଣ ବାନ୍ଧିଛ ଗଧ ବେକରେ? ଏତେ ଚମକୁଛି? କୃଷକ କହିଲା, ଏଇଟା ଚମକୁଥିବା ପଥର ମୁଁ ମାଟି ଖୋଳିବା ସମୟରେ ପାଇଛି। ଆଉ ସେ ସେଠ ଜଣକ ସେହି ପଥରଟାକୁ ବହୁତ ପସନ୍ଦ ଆସିଲା। ଆଉ ସେଇ ପଥରଟିକୁ କୃଷକ ପାଖରୁ 50 ଟଙ୍କାରେ କିଣିନେଲା। ଆଉ ସେ ଚମକୁଥିବା ପଥରଟିକୁ ତା ଦୋକାନ ତରାଜୁରେ ବାନ୍ଧିଦେଲା। ଆଉ ଯିଏ ବି ସେଠଙ୍କ ଦୋକାନକୁ ଆସୁଥିଲେ ଚମକୁଥିବା ପଥରକୁ ଦେଖି ସେଠଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଥିଲେ। କିଛି ଦିନ ପରେ ସେହି ଦୋକାନକୁ ଜଣେ ହୀରା ବ୍ୟବସାୟୀ ଆସିଲେ। ହଠାତ୍ ଯେତେବେଳେ ଦୋକାନ ତରାଜୁରେ ବନ୍ଧା ହୋଇଥିବା ଚମକୁଥିବା ପଥରକୁ ଦେଖି ଚମକିଗଲା ଆଉ ଜାଣିପାରିଲା ଏହା ବହୁମୂଲ୍ୟ ହୀରା ବୋଲି। ସେ ଦୋକାନବାଲାଙ୍କୁ ପଚାରିଲା ଯେ ତରାଜୁରେ ବାନ୍ଧିଥିବା ପଥରଟା କ'ଣ? ଦୋକାନବାଲା ହୀରା ବ୍ୟବସାୟୀଙ୍କୁ କହିଲା ଯେ ଜଣେ କୃଷକଠାରୁ ମୁଁ 50 ଟଙ୍କାରେ କିଣିଥିଲି। ବ୍ୟବସାୟୀ ଜଣକ ଦୋକାନବାଲାଙ୍କୁ କହିଲେ କି ମୋତେ ସେ ପଥରଟାକୁ ବିକିବେ କି? ଦୋକାନବାଲା ମଧ୍ୟ କହିଲେ 50 ଟଙ୍କାରେ କିଣିଥିଲି, ଆଉ 100 ଟଙ୍କା ଦିଅ ଆଉ ପଥରଟାକୁ ନେଇଯାଅ। କିନ୍ତୁ ହୀରା ବ୍ୟବସାୟୀ ଜଣକ ଖୁବ୍ ଚାଲାକ ଆଉ କଞ୍ଜୁସ ଥିଲା, ତେଣୁ ଦୋକାନବାଲାଙ୍କୁ କହିଲା ଯେ ମୁଁ ତୁମକୁ 80 ଟଙ୍କା ଦେବି, ଦେବାର ଅଛି ତ ଦିଅ, ନହେଲେ ମୁଁ ଚାଲି ଯାଉଛି। କିନ୍ତୁ ଦୋକାନବାଲା 100 ଟଙ୍କାରେ ହିଁ ଅଟଳ ରହିଲା ଆଉ ବ୍ୟବସାୟୀ ଜଣକ ସେଠାରୁ ଚାଲିଗଲେ। କିନ୍ତୁ ବ୍ୟବସାୟୀ ଜଣକ ମନରେ ଭାବିଲା, ଆଜି ନହେଲେ ନାହିଁ, କାଲି ଆସିକି 90 ଟଙ୍କା ଦେଇ ନେଇଯିବି। ଠିକ୍ କିଛି ସମୟ ପରେ ସେହି ରାସ୍ତା ଦେଇ ଅନ୍ୟ ଏକ ହୀରା ବ୍ୟବସାୟୀ ଗାଡ଼ିରେ ଆସୁଥିଲେ। ଆଉ ଠିକ୍ ସେହି ଜାଗାରେ ହିଁ ଗାଡ଼ି ମଧ୍ୟ ଖରାପ ହୋଇଗଲା। ଆଉ ଡ୍ରାଇଭର ଗାଡ଼ିକୁ ସଜାଇବା ବେଳେ କିଛି ଜିନିଷ କିଣିବା ପାଇଁ ବ୍ୟବସାୟୀ ଜଣକ ଦୋକାନ ପାଖକୁ ଗଲା ଆଉ ସେଠାରେ ତରାଜୁରେ ବାନ୍ଧିଥିବା ହୀରାକୁ ଦେଖିବାକୁ ପାଇଲା। ଆଉ ଦୋକାନବାଲାଙ୍କୁ ପଚାରିଲା, ତରାଜୁରେ କ'ଣ ବାନ୍ଧିଛ? ଆଉ ଦୋକାନବାଲା ସେଠ କହିଲା କି ଜଣେ କୃଷକଠାରୁ 50 ଟଙ୍କାରେ ଚମକୁଥିବା ପଥରଟି ବାନ୍ଧିଛି। ବ୍ୟବସାୟୀ ଜଣକ କହିଲା, ମୋତେ ବିକିବେ କି? ଆଉ ଦୋକାନବାଲା ସେଠ ମଧ୍ୟ କହିଲା, 100 ଟଙ୍କା ଦିଅ ଆଉ ପଥରଟାକୁ ନେଇଯାଅ। ଆଉ ବ୍ୟବସାୟୀ ଜଣକ ସଙ୍ଗେ ସଙ୍ଗେ 100 ଟଙ୍କା ଦେଇ କିଣିନେଲା। ପରଦିନ ସକାଳେ ପୂର୍ବରୁ ଆସିଥିବା ବ୍ୟବସାୟୀ ଜଣକ ଆସି ଦୋକାନବାଲାଙ୍କୁ ପଚାରିଲା, ବାନ୍ଧିଥିବା ପଥରଟାକୁ କୁଆଡ଼େ ଦେଲ? ଦୋକାନବାଲା କହିଲେ, କାଲି ଜଣେ ଲୋକ ଆସି 100 ଟଙ୍କା ଦେଇ ପଥରଟାକୁ ନେଇଗଲେ। ସେତେବେଳେ ବ୍ୟବସାୟୀ ଜଣକ ଦୋକାନବାଲାଙ୍କୁ କହିଲେ, ସତରେ ତୁମେ ଖୁବ୍ ବୋକା ଅଛ। ସେ ଚମକୁଥିବା ପଥର ସାଧାରଣ ପଥର ନଥିଲା, ସେଇଟା ବହୁମୂଲ୍ୟ ହୀରା ଥିଲା। ସେତେବେଳେ ଦୋକାନବାଲା ବ୍ୟବସାୟୀଙ୍କୁ କହିଲା ଯେ ମୁଁ ତ ବୋକା, ଚିହ୍ନିପାରିଲି ନାହିଁ ସେଇଟା ହୀରା ବୋଲି। ଆଉ ତୁମେ ତ ମୋ ଠାରୁ ବି ଅଧିକ ବୋକା, 20 ଟଙ୍କା ପାଇଁ କଞ୍ଜୁସି କରୁଥିଲ। ଆଉ 20 ଟଙ୍କା ପାଇଁ ସେ ବହୁମୂଲ୍ୟ ହୀରାକୁ ହରେଇଦେଲ। ପ୍ରିୟ ବନ୍ଧୁଗଣ, ଏହି କାହାଣୀରୁ ଆମେ 3ଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଲୁ। ପ୍ରଥମ ଶିକ୍ଷା, ଆପଣମାନେ କଞ୍ଜୁସି କରନ୍ତୁ ଯେଉଁଠି କଞ୍ଜୁସି କରିବାର ଦରକାର। ଯଦି ସବୁ ଜାଗାରେ କଞ୍ଜୁସି କରିବ ତ ଦାମିକା ଜିନିଷ ମଧ୍ୟ ହରେଇ ଦେବେ। ଦ୍ୱିତୀୟ ଶିକ୍ଷା ହେଉଛି, ହାତ ପାଖକୁ ଆସିଥିବା ସୁଯୋଗକୁ କେବେ ହେଲେ ହାତଛଡ଼ା କରିବ ନାହିଁ। ବେଳେବେଳେ କିଛି ଲୋକ ନିଜକୁ ଖୁବ୍ ଚାଲାକ ଭାବିକି ଭଲ ସୁଯୋଗକୁ ମଧ୍ୟ ହରେଇ ଦିଅନ୍ତି। ଆଉ ତୃତୀୟ ଶିକ୍ଷା ହେଉଛି, କେବେ ହେଲେ କୌଣସି କାମକୁ କାଲିକୁ କରିବି ସେଇଟା କେବେ ଭାବିବ ନାହିଁ। ତେଣୁ କଥାରେ ଅଛି, କାଲିର କାମକୁ ଆଜି ହିଁ କରିବା ଓ ଆଜିର କାମକୁ ବର୍ତ୍ତମାନ କରିବା। ବନ୍ଧୁଗଣ, ସଠିକ୍ ସମୟ ଓ ସୁଯୋଗ କେବେ ଆସିବ ନାହିଁ। ତେଣୁ ବର୍ତ୍ତମାନ ହିଁ ଠିକ୍ ସମୟ, ଯାହା କରିବାର ଅଛି କର। ଯଦି ଏହି ଭିଡ଼ିଓକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କର, ଯାହାକି ଫଳରେ ୟୁଟ୍ୟୁବ ଏହି ଭିଡ଼ିଓକୁ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚାଇ ଦେବ। ଆଉ ଯଦି କାହାଣୀ ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।